So hello students, welcome again to our channel Quitnot. Myself Parmeshwar sir. The pilamane purbaru mu tumaku padhai thili eti bad jae anya upay re jibo poshono padha hai nathila ta purbaru jaha thila taku sabu part wise mu padhai aschi dita part already sari aichi je mane dekhinao kindly taku sabu check kar nio ja phalo ki tumanku bujhiya pai sahaj hobo to aaj ame padhiba anya upay re jibo kemiti poshono kare tike khali eta padhiya purbaru samyak suchana tike dei douchi to amaro jibo khadya jo prastut kare seta sadharanto kaha par depend kare ना गच मान उद्भिद मानक डिपेंड कै बुझीपना कितु कथ हो कौन उद्भिद मैंने केवल श्वेतसार जय खाद्य प्रस्तुत करती आसत स्नेहसार जय खाद्य प्रस्तुत करती आ जीवसार किसी परिमाण में प्रस्तुत कर दिखती से खाद्यर श्वेतसारू बुझे कि बाद आउ गोटे कथा था जीव जो प्रकार तुम्हें जान थो जो जवखार्जान विबंधन है जवखार्जान रू जो बाहर दुईट जौगिक व्यवहार कर जीव कौन कैना पुष्टिसार खाद्य प्रस्तुत करे से विषय में आम पार्ट वन आलोचना करूँ जो मैंने भी देखी ना काइंडली से चेक कर नि बर्तमान आई बटन में क्लिक करके तुम देखिपार तो आज आम पढ़ा अगर उपाय जीव केमी पोषण साधन करुच अर्थ आम तो जान लें जो मैंने सब उद्भिद अच्छा से मैंने खाद्य प्रस्तुत कर जो मैंने प्राणी सब अच्छा से मैंने से खाद्य को सब ग्रहण करते उद्भिद तो एम बुले बेले देखिले उद्भिद ठारू ही खाद्य या हुए जीवजगत खाई बचा बुझे लगे तो आउ कि अच्छा माने अन्य उपाय रे भी जीव पोषण करो सेटा केमिते होची देखो तो ये देखिए आगुरु कहुई जे सबुज उद्भिद व्यतीत समग्र जीवजगत निजर पोषण पर अन्य उपर निर्भर करते यहाँ तो तुमको एवं कहली जे पोषण साधन करवा खाद्य खाई बचापी किसी जीव अच्छा निजे मानते प्रिपेयर कर पकाउं खाद्य को जोटा कि आम उद्भिद बोली कि आज जितेक प्राणी सब रे बुझे लगे से मैंने कौन करती ना निज खाद्यपी निजे प्रस्तुत करें अगर निर्भर कर रुहत बुझे लगे तो से आम परभोजी कहवा बुझीपार्चना ना जेहेतु अगर निर्भर कले तेणु पर निर्भर करें परभोजी कह मन रख जीव मान सबुज कणिका न थाए एम कौन सबुज कणिका न थाए बुझीप जोटा तुमको मुझे देखी जोटा क्लोरोफिल आम कहते सबुज कणा जहाँ थे कि आमर खाद्य प्रस्तुत हुए आलोक शेषण प्रक्रिय गचर सेटा नज खाद्य निजे प्रस्तुत करते ना फल कौन हुए ना से आलोक शेषण क्षमता न थाए बुझीप जार सबुज कण ना से आलोक मानने शेषण क्षमता न थाए बुझीप तो पाने तुम एमती बुझे जे जेकोसी जीवर शरीर कौन से अंग जदि सबुज सबुज देखा तार अर्थ नुहे से खाद्य प्रस्तुत कर सबुज कणा थी सबुज कणा जोड़ा आम क्लोरोफिल कौ तार रंग हूँ मानने सबुज रंग हो से जो क्लोरोप्लास्ट गुड़ाक प्रेजेंट थ पत्र गुड़िक सबुज सबुज देखा जाए तार अर्थ नुहे जेकोसी जीवर सबुज रंग जो जगार भी देखा से खाद्य प्रस्तुत करेंगे बुझीपार्चना ना तेणु से खाद्य प्रस्तुत करते ना किए से आम जो रे सब परभोजी बुझीपार्च से मैंने सब किए समस्त कवक अधिकांश परजीवी और अपघटक बीजाणु प्राय समस्त प्राणी केतक प्रोटोजोआ व्यतीत बुझे लगे प्रोटोजोआ को कहीं छाड़ दिगला से परभोजी नुहति से कह केतक परजीवी उद्भिद जमीक आम निर्मूली मलांग इत्यादि यार सब उदाहरण बुझीपार समस्ते परभोजी कहले चले जमीक कवक होगा कवक हूँ गोटे छतु जातिर बुझे लगे तो अधिकांश परजीवी जो मैंने सब पर निर्भर कर रुहत खाद्यपाई आउ अपघटक बीजाणु आम डिटेल्स बिट बै बिट पढ़ा ये सब कौन कौन कहते क्या अपघट कहते हैं कि प्राय समस्त प्राणी आउ केतक परजीवी उद्भिद जमीक निर्मूली मलांग इत्यादि यार उदाहरण बुझीपार्चना ना तेणु परभोजी पोषण चारि प्रकार होता है माने पर उपरे निर्भर कर रहीकि खाद्यपेय निजे खाई बचा जो जीव सब था माने चारि प्रकार था गोटे हूँ मृतभोजी आउ गोटे हूँ परजीवी आउ गोटे हूँ सहजीवी आउ गोटे हूँ प्राणी पोषण बुझेगा कि आस से सब पोषण विषय आम डिटेल्स आलोचना करवा तो ये प्रथम आम पढ़ा मृतभोजी पोषण कौन तो चित्रटी को देख मु तुमको आगुरी टी हिंस दे दूसरी तापर आम बीटे बीट डिस्कसन करवा तो यदि छतुर छता भाई जो अग्रभाग देटा जो देतेक फिंपी जितिय उद्भिद तो ये जो छतु देखु पे यार कम कौन होने निजर पाचक रस को मैंने कौन करती ना बाहर तुम्हें देख गोटे साधारण आम कौन करें जी खाद्यटा खाऊ तम पेटर से हजम होजम होम शरीर विभिन्न अंश को सब जाऊँ विभिन्न अंश में कार्य लगुच कितु तुम्हें देख यो छतु कितु सेमती खाद्य को शरीर भितर को ढोकी भितर खाद्य मानने को भांगिक शक्ति पाए ना केमी पाए ना तार किसी पाचक रस को कौन कैर ना खाद्य उपर ढाली दिए ये जमी तुम्हें चित्र देखिपार तुम्हें देखी थो छतु जेकोसी जगह जदि होिंपी हो जगटा को सी पचे दिखती बुझेगा कि पचेदेवार अर्थ होने पाचक रस से खाद्य उपर पड़े से खाद्यटा बाहर कौन हुए ना सरलीकृत हो जाए
ଆଉ ସରଳୀକୃତ ହୋଇଗଲା ପରେ ସେମାନେ ଖାଦ୍ୟକୁ ମାନେ କ'ଣ କରନ୍ତି ଗ୍ରହଣ କରନ୍ତି, କିନ୍ତୁ ଆମେ କ'ଣ କରୁ ନା ଆଗେ ଖାଦ୍ୟ ଗ୍ରହଣ କରୁ ତା'ପରେ ତା ଭିତରେ ତାକୁ ଆମେ ସରଳୀକୃତ କରୁ, ହେଲା କି? ଆମେ ସେଇଟା ପଢ଼ିବା ବର୍ତ୍ତମାନ ଦେଖ, ତୁମେ ଛତୁ ଦେଖିଥିବ ନିଶ୍ଚିତ ଭାବରେ, ସମସ୍ତେ ଛତୁ ଦେଖିଥିବ ଆଉ ଖାଇଥିବ ମଧ୍ୟ, କମଳା ଚୋପା, ପାଉଁରୁଟି ଓ କଟା ହୋଇଥିବା ଫଳରେ ଫିମ୍ପି ବଢ଼ିଥିବାର ତୁମେ ଦେଖିଥିବ ନାଇଁ କି? ଛତୁ ଆଉ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦର ଉଦାହରଣ, ତ ଏମାନେ ମଧ୍ୟ ଗୋଟିଏ ପ୍ରକାରର ଉଦ୍ଭିଦରେ ଗଣାଯାଉଛନ୍ତି, କିନ୍ତୁ ଏମାନେ କ'ଣ କରୁଛନ୍ତି ନା ସେମାନଙ୍କର ଯେହେତୁ ହରିତ ଲବକ ଯେଉଁଟାକି ଆମେ ସବୁଜ କଣା କହୁଛୁ, ସେ ସବୁଜ କଣା ନଥିବାରୁ ଏମାନେ କ'ଣ କରନ୍ତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଏମାନେ ଯେଉଁ ପଚା କୁଟା ସୁଡ଼ା ଦେଖିଥିବ କୁଟାରେ ସେମାନେ ସବୁ ବଢ଼ନ୍ତି, ବୁଝିଲେ କି? ସେଥିରୁ ଖାଦ୍ୟ ଶୋଷଣ କରି ନିଜର ଜୀବନ ବଞ୍ଚାଇଥାନ୍ତି। ତାହେଲେ ଏଇଠି ବି ତୁମକୁ ପ୍ରଶ୍ନ କରାଯାଉଛି, ଏମାନେ କିପରି ନିଜର ପୋଷଣ କରନ୍ତି, କେଉଁ ସ୍ଥାନରେ ବଢ଼ନ୍ତି, ଏଇଟା ତ ତୁମେ ଅବଜର୍ଭ କରିଥିବ। ପଚା କୁଟା ବା କୁଟା ଯେତେବେଳେ ପାଣିରେ ଶୁଖିଲା କୁଟାରେ କେବେ ଏମାନେ ହୋଇପାରିବେ ନାହିଁ, ଓଦା ସନ୍ତସନ୍ତିଆ ଟିକିଏ କୁଟା ରହିଲେ ବୁଝିଲେ କି, ତାହେଲେ ସେଥିରେ କ'ଣ ହେବ ନା ଛତୁ ବଢ଼ିପାରିବ। ଦେଖ ବର୍ଷା ଦିନରେ ଯେଉଁ ଜାଗାରେ ଗଛ ଡାଳପତ୍ର ନଡ଼ା ପ୍ରଭୃତି ମାନେ ପଡ଼ି ପଚି ଯାଇଥାଏ ସେଇଠାରେ ଛତୁ ଉଠିଥାଏ, ଏଇଟା ତୁମେ ଅବଜର୍ଭ କରିଥିବ। ସେହିପରି ବାସି ଖାଇବା ଜିନିଷ କମଳା ଚୋପା ଚମଡ଼ା ଯଥାରେ ଫିମ୍ପି ମାରିଥିବାର ମଧ୍ୟ ତୁମେ ଦେଖିଥିବ, ଏଇଟା ତ ଦେଖିଥିବ ଫିମ୍ପି ମାରିଯାଇଥିବ ତା ଉପରେ। ଛତୁ ଆଉ ଫିମ୍ପିମାନଙ୍କୁ କବକ କୁହାଯାଏ, ବୁଝିପାରୁଛ ନା ନାହିଁ? ତ ଗୋଟେ ଯେଉଁ ଆମେ ଛତୁ ଦେଖୁଛୁ ସେଇଟା ମଧ୍ୟ ଗୋଟେ କବକ ଜାତିର, ବୁଝିପାରୁଛ ନା ନାହିଁ? ତା'ପରେ କ'ଣ ଦେଇଛି ଦେଖ, ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଜଷ୍ଟ ପୂର୍ବରୁ ମୁଁ ତୁମକୁ କହୁଥିଲି ଏହି ଜୀବମାନେ କ'ଣ କରନ୍ତି ନା ପାଚକ ରସ ମାନେ ତ୍ୟାଗ କରନ୍ତି, ଅର୍ଥ ଯେକୌଣସି ଖାଦ୍ୟକୁ ସେ ଖାଇବେ ତାକୁ ଶରୀରର ବାହାରେ ସେମାନେ ହଜମ କରିଲା ପରେ ଯାଇକି ଶରୀର ଭିତରକୁ ନେଇ ତାକୁ ମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ କରିଥାନ୍ତି, ବୁଝିପାରୁଛ? ତାହେଲେ ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତ ଏଇଠି ତୁମେ ଦେଖ, ଏଇ ଯେଉଁଟା ଦେଖୁଛ ଏଇଟା ମନେକର ଛତୁ ଗୋଟେ କୁଟାରେ ପଡ଼ିଛି, ତ କ'ଣ ହେବ ନା ଛତୁ ତା ଶରୀର ଭିତରୁ କିଛି ପାଚକ ରସକୁ ସିକ୍ରେଟ୍ କରିବ ବା ତ୍ୟାଗ କରିବ, ଯାହାଫଳରେ କି ଏ ଯେଉଁ ବାହାରେ ଥିବା କୁଟା ଗୁଡ଼ାକ ପଚିଯିବ ଆଉ ସରଳୀକୃତ ହୋଇଯିବ, ବହୁତ ନରମ ହୋଇଯିବ, ବୁଝିଲେ କି? ତାପରେ ସେ ସରଳୀକୃତ ଖାଦ୍ୟକୁ ସେ ଶରୀର ଭିତରକୁ ନେଇ ତାଙ୍କର ବିନିଯୋଗ କରିବେ ବା ପୋଷଣ ସାଧନ କରିବେ, ଏଇଟା ତ ବୁଝିପାରିଲ? ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ, ତାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଛତୁ ଓ ଫିମ୍ପି ଜାତୀୟ ମୃତ ଭୋଜି କବକମାନେ ଶୋଷି ନିଅନ୍ତି, ବୁଝିଲେ କି? ପରେ ତାକୁ ନିଜର ପୋଷଣରେ ବ୍ୟବହାର କରନ୍ତି, ଏଇଟା ତ ବୁଝିପାରିଲ? ଯେମିତି କହିଲି ତାକୁ ସେମାନେ ନିଜ ଶରୀରରୁ ପାଚକ ରସ ତ୍ୟାଗ କଲା ପରେ, ଏଇଟାକୁ ଟିକିଏ ମନେ ରଖିବ, ପାଚକ ରସ ଯେତେବେଳେ ତ୍ୟାଗ କରନ୍ତି ବାହାରେ ଖାଦ୍ୟଟା ସରଳୀକୃତ ହୋଇଯାଏ ଆଉ ସେହି ସରଳୀକୃତ ଖାଦ୍ୟକୁ ସେମାନେ ନିଜ ଶରୀରକୁ ଶୋଷି ନିଅନ୍ତି, ବୁଝିପାରିଲ? ଯଦି ବି କୌଣସି ଜାଗାରେ ଡାଉଟ୍ ରହୁଥିବ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ଭଳି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଆଉ ନିଶ୍ଚିତ ଭାବରେ ନୂଆ ଯିଏ ବି ଆସୁଥିବ କମ୍ପଲସରି କାଇଣ୍ଡଲି ରିକ୍ୱେଷ୍ଟ କରିବି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଏବେ ଆମେ ଆଗକୁ ବଢ଼ିବା, ଏଇଠି ତୁମ ପାଇଁ ଗୋଟେ କାମ ଦିଆହେଇଛି 5.6ରେ, ଦେଇଛି ଖଣ୍ଡିଏ ପାଉଁରୁଟି ନିଅ, ତା ଉପରେ ଟିକିଏ ପାଣି ଛିଞ୍ଚି ଦିଅ, ହେଲା କି? ପ୍ଲେଟ୍ଟିକୁ ଅନ୍ଧାରୁଆ ଜାଗାରେ ଟିକିଏ ରଖ ବା ସୂର୍ଯ୍ୟାଲୋକ ଠାରୁ ଟିକିଏ ଦୂରେଇ ରଖ, କାରଣ କ'ଣ ଜାଣିଛ, ସୂର୍ଯ୍ୟାଲୋକ ପଡ଼ିଲେ ଏ ଯେଉଁ ମାନେ ଯେଉଁଟାକୁ ଆମେ ଇଷ୍ଟ ବା ଛତୁ ଯେଉଁଟା କହିଲି ସେମାନେ ଏତେ ଭଲସେ ବଢ଼ିପାରିବେ ନାହିଁ, ବୁଝିଲା କି? ଖରା ପଡ଼ିଲା ମାନେ ସେମାନଙ୍କର ମାନେ ସେଇଟା ତାଙ୍କର ଗୋଟେ ଫେଭରେବୁଲ୍ କଣ୍ଡିସନ୍ ନୁହଁ, ଯାହାଫଳରେ କି ସେମାନେ ଭଲସେ ବଢ଼ିପାରିବେ, ସେଥିପାଇଁ ତାଙ୍କୁ ଟିକିଏ ଦରକାର ଛାଇ ଜାଗାରେ ରହିଲେ ଭଲ ହେବ, ବୁଝିଲା କି? ଦେଖ ପାଉଁରୁଟି ସରି ଏଠି ଦେଖ 2-3 ଦିନ ପରେ ପାଉଁରୁଟିକୁ ଟିକିଏ ଅନୁଧ୍ୟାନ କର, ଲକ୍ଷ୍ୟ କର, ଜବକାଚ କିମ୍ବା ସୁବିଧା ଥିଲେ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନିଅ, ଯଦି ତୁମ ସ୍କୁଲରେ ଅଣୁବୀକ୍ଷଣ ଯନ୍ତ୍ର ଅଛି, ଜାଣିଛି ଅଧିକାଂଶ ସ୍କୁଲରେ ଅଣୁବୀକ୍ଷଣ ଯନ୍ତ୍ର ନଥିବ, ତ ଯାହାର ବି ଥିବ ସ୍କୁଲରେ ସେମାନେ ପରୀକ୍ଷା କରି ଦେଖିପାରିବେ, ଆଉ ଯାହାର ଅଣୁବୀକ୍ଷଣ ଯନ୍ତ୍ର ନାହିଁ ସେ ଟିକିଏ ଜବକାଚ ଦ୍ୱାରା ମଧ୍ୟ ଅଳ୍ପ ଉଣା ଅଧିକ ଦେଖିପାରିବ, ହେଲା କି? ଏକ ନମ୍ବରରେ କ'ଣ ଦେଇଛି ଆମେ ଯେଉଁ ଅବଜର୍ଭେସନ୍ରୁ କ'ଣ ପାଇଲେ ନା ପାଉଁରୁଟି ଖଣ୍ଡରେ କ'ଣ ପରିବର୍ତ୍ତନ ହୋଇଛି ଦେଖିବ, ହେଲା କି? ନିଶ୍ଚିତ ଭାବରେ ଦେଖିବ, ଗୋଟେ ଗୋଟେ ଫିମ୍ପି ଯେତେବେଳେ ଜମି ଯାଇଥାନ୍ତି, ଫିମ୍ପିକୁ ତୁମେ ନିଶ୍ଚିତ ଭାବରେ ଦେଖିଛ ସମସ୍ତେ, ବୁଝିଲା କି? ଫିମ୍ପି ତ ଉପରେ ଗୋଟେ ଧୂସୁରିଆ ବସିଯାଇଥାଏ, ସେଇଟା ତୁମେ ଫିମ୍ପି କହ। ଆଉ 2 ନମ୍ବରରେ କ'ଣ ଦେଇଛି, ଜବକାଚ ବା ଅଣୁବୀକ୍ଷଣ ଯନ୍ତ୍ରରେ ତାହା କିପରି ଦେଖାହେଉଛି ସେଇଟା ତୁମେ ଅବଜର୍ଭ କଲେ ଜଣାପଡ଼ିଯିବ। ପାଉଁରୁଟିର ଗନ୍ଧରେ କି ପରିବର୍ତ୍ତନ ହୋଇଛି କି, ଲେଖ, ତୁମେ ଜାଣିଥିବ ନିଶ୍ଚିତ ଭାବରେ କୌଣସି ଯଦି ଆମେ ବାସି ତରକାରୀ କିମ୍ବା କୌଣସି ଜାଗାରେ କୌଣସି ମାନେ ଖାଦ୍ୟକୁ ଯଦି ଆମେ ଏମିତି ଖୋଲା ଛାଡ଼ିଦେବା, ନିଶ୍ଚିତ ଭାବରେ ସେଥିରେ ଫିମ୍ପି ମାଡ଼ିଯିବ ଆଉ ସିଏ ଗୋଟେ ଅଲଗା ପ୍ରକାର ବ୍ୟାଡ୍ ସ୍ମେଲ୍ ଆସିବ ନା ନାହିଁ, ତ ସେମିତି କିଛି ତୁମେ ମଧ୍ୟ ଅନୁଭବ କରିବ। ତାପରେ ଆମେ ଆଗକୁ ପଢ଼ିବା, ତ କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଆମର ଉପକାର କରନ୍ତି, ତ କେତେକ କବକ ଅଛନ୍ତି ଆମର କ୍ଷତି କରନ୍ତି, ଯେମିତି ତୁମେ ଦେଖିଥିବ ବେଳେବେଳେ ତୁମ ଶରୀରରେ ଯେଉଁ ଆମର ଉପର ଭାଗରେ ବା ଚମଡ଼ାରେ କିଛି କିଛି କୁଣ୍ଡେଇ ହୁଏ, ତ ସେ ଯେଉଁ କୁଣ୍ଡେଇ ହୁଏ ସେଇଟା ହୁଏ ଏଇ ଯେଉଁ ଫିମ୍ପିମାନଙ୍କର ଯେଉଁ ବା ଯେଉଁ ଛତୁମାନଙ୍କର, ବୁଝିଲେ କି? ତ ଗୋଟେ ପ୍ରକାରର ମାନେ ରିଆକ୍ସନ୍, ଅର୍ଥ ସେମାନେ ଯେତେବେଳେ ଗୋଟେ ମାନେ ଭଲସେ ବୁଝିବାକୁ ଟିକେ ଚେଷ୍ଟା କର, ମନେକର ଗୋଟେ ଶରୀର ତୁମ ଶରୀର ହାତ ଉପରେ ହେଉ କିମ୍ବା
ଯେକୌଣସି ଚମଡ଼ା ଉପରେ ହେଉ, ଏଇ ଯେଉଁ ଛତୁମାନେ ବା ଫିପିମାନେ ଯଦି ଲାଗିଯାଆନ୍ତି ତାହେଲେ ସେମାନଙ୍କର କାମ କ'ଣ? ସେମାନେ ପାଚକ ରସ ସିକ୍ରେଟ୍ କରନ୍ତି, ପାଚକ ରସଟା ତାଙ୍କ ଚତୁର୍ପାର୍ଶ୍ୱ ବା ସେ ଯାହାକୁ ଲାଗିକି ରହିଥାନ୍ତି ସେ ଖାଦ୍ୟ ଗୁଡ଼ାକୁ ସବୁ ହଜମ କରନ୍ତି, ବୁଝିଲେ କି? ତ ସେହିଭଳି ତୁମ ଶରୀର ଉପରେ ଯଦି ସେମାନେ ପାଚକ ରସ ତ୍ୟାଗ କରନ୍ତି ତାହେଲେ ସେ ଯେଉଁ ଏସିଡ଼୍ ଗୁଡ଼ାକ ତୁମ ଶରୀର ଉପରେ ପଡ଼ିବ ନିଶ୍ଚିତ ଭାବରେ ସେ ଜାଗାଟାକୁ କ'ଣ କରିବ ମାନେ କ୍ଷୟ କରିବ, କ୍ଷୟ କଲେ ତୁମକୁ ସେଇଟା ମାନେ ସ୍କିନ୍ ଇରିଟେସନ୍ ହେବ ଯାହାଫଳରେ କି ତୁମେ କୁଣ୍ଡେଇବ, ବୁଝିଲେ କି? ତ ସେମିତି ସେ କଥା କହୁଛି, କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ କବକ ଆମର ଉପକାର କରନ୍ତି। ଯେମିତି କବକ ଆମର ଉପକାର କ'ଣ କରନ୍ତି ଦେଖିବା, ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ, ତ ଛତୁ ମଧ୍ୟ ଆମର କ'ଣ ଗୋଟେ ଖାଦ୍ୟ, ଛତୁକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରିପାରୁଛୁ, ତ ସିଏ ମଧ୍ୟ ଆମର ଗୋଟେ ଉପକାରରେ ଲାଗିଲା। ଆଉ କ'ଣ ତୁମେ ଜାଣିଥିବ, ଯେଉଁ ପେନସିଲିନ୍ ନାମକ ପ୍ରତିଜୀବୀ ଆମେ ପେନସିଲିୟମ୍ କବକରୁ ପାଇଥାଉ, ତ ଗୋଟେ ପ୍ରକାର କବକ ଅଛି ପେନସିଲିୟମ୍ କବକ। ସେଇ ପେନସିଲିୟମ୍ କବକରୁ କ'ଣ ହୁଏ ନା ଗୋଟେ ପ୍ରତିଜୀବୀ ଗୋଟେ ଆଣ୍ଟିବାୟୋଟିକ୍ ତିଆରି କରାଯାଏ, ବୁଝିଲେ କି? ଯେମିତି କ'ଣ ଆମର ସେଇଟା ହେଉଛି ପେନସିଲିନ୍, ବୁଝିପାରୁଛ ନା ନାହିଁ? ତ ପେନସିଲିନ୍ ଯେଉଁ ତିଆରି ହେଉଛି ତୁମର ବିଭିନ୍ନ ପ୍ରକାର ଘା ହେଲେ କୁଣ୍ଡେଇ କାଣ୍ଡେଇ ହେଲେ ଯେଉଁ ଇଞ୍ଜେକ୍ସନ୍ଟା ଦିଆଯାଏ ପେନସିଲିନ୍ ଇଞ୍ଜେକ୍ସନ୍, ସେଥିପାଇଁ ସେଇଟା କାହା ଦ୍ୱାରା ତିଆରି ହୋଇଥାଏ ନା ପେନସିଲିୟମ୍ରୁ ତିଆରି ହୋଇଥାଏ, ବୁଝିପାରୁଛ ନା ନାହିଁ? ତା'ପରେ ଆଉ କ'ଣ ଆମର ସେ ଆବଶ୍ୟକତାରେ ଲାଗେ, ପାଉଁରୁଟି କରିବା ପାଇଁ ଆମେ ଯେଉଁ ଇଷ୍ଟ ବା କବକକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରିଥାଉ, ବୁଝିଲେ କି? ଆମର ଯେଉଁ ପାଉଁରୁଟି ହେଉଛି ତୁମେ ଦେଖିଥିବ ପାଉଁରୁଟିଟା ମାନେ ବହୁତ ସ୍ମୁଥଲି ସ୍ପଞ୍ଜି ହିସାବରେ ସେଇଟା ଫୁଲିଯାଏ, ସେଇଟା ମଧ୍ୟ ଇଷ୍ଟମାନଙ୍କୁ ଗୋଟେ ପାଉଡ଼ର ବେକିଂ ପାଉଡ଼ର ଭାବରେ ଆମେ ତାକୁ କ'ଣ କରୁ ନା ବ୍ୟବହାର କରୁ, ବୁଝିଲେ କି? ତ ଇଏ ହେଲା ମାନେ କ'ଣ ଆମର ଗୋଟେ ଉପକାର କରୁଥିବା କବକ, ବୁଝିଲେ କି? ତ ଇଏ ଯେଉଁ ପରଜୀବୀ ପୋଷଣ ପିଲାମାନେ ଦେଖ, ଇଏ ପୁରା ମାନେ ଯେଉଁଟା କହନ୍ତି ସବୁଠୁ ଖତରନାକ ଅର୍ଥ, ଏମାନେ ମାନେ ଅନ୍ୟ ଶରୀରରୁ ନିଜର ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଅନ୍ୟ ଶରୀରରେ କ'ଣ କରିବେ ବଞ୍ଚି ରହିବେ, ଆଉ ଗୋଟେ ଶରୀରକୁ ମଧ୍ୟ ବିକଳାଙ୍ଗ କରିଦେବେ। ତୁମେ ଦେଖିଥିବ ଯେଉଁ ନିର୍ମୂଳି ଲଟା ଆମର ସବୁ ମାଡ଼ିଥାଏ, ନିର୍ମୂଳି ଲଟା ଯେଉଁଠି ମାଡ଼ିଥିବ ତୁମେ ଟିକେ ଲକ୍ଷ୍ୟ କରିବ, ଏଇ ଚିତ୍ରଟାକୁ ଦେଖି ମଧ୍ୟ ତୁମେ ବୁଝିପାରୁଥିବ, ହେଲା କି? ତ ଏମାନେ କ'ଣ କରନ୍ତି ନା ଗଛ ଉପରେ ରହି ମାନେ ଗଛଠାରୁ ଖାଦ୍ୟ ପ୍ରସ୍ତୁତ କରନ୍ତି, ଗଛ ଯାହା ତାକୁ ପୋଷକ ଉଦ୍ଭିଦ କହନ୍ତି, ବୁଝିଲେ କି? ହର୍ଷ୍ଟ ପ୍ଲାଣ୍ଟ ତାକୁ କହନ୍ତି, ହର୍ଷ୍ଟ ପ୍ଲାଣ୍ଟ ଏ ଯେଉଁ ନିର୍ମୂଳି ତୁମେ ଦେଖୁଛ ତାକୁ କସ୍କଟା ବି ମଧ୍ୟ କହନ୍ତି ଇଂଲିଶରେ, ସେଇଟା କ'ଣ କରନ୍ତି ନା ସବୁଗୁଡ଼ାକ ଗଛରୁ ଶୋଷି ଶୋଷି ଖାଇଦିଅନ୍ତି ଆଉ ଗଛକୁ ଦୁର୍ବଳ କରିପକାନ୍ତି। ସେଇଟାକୁ ଆମେ ପଢ଼ିବା, ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରନ୍ତି ସେମାନଙ୍କୁ ପରଜୀବୀ କୁହାଯାଏ। ଦେଖ ପିଲାମାନେ, ପରଭୋଜୀ ଆଉ ପରଜୀବୀ ଭିତରେ ଟିକିଏ ଟିକିଏ ଫରକ ଅଛି। ଯେମିତି ମାନେ ଯିଏ ଅନ୍ୟ ଉପରେ ଯେଉଁମାନେ ବି ନିର୍ଭର କରି ରହୁଛନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହାନ୍ତି ଆଉ ଅନ୍ୟ ଉପରେ ନିର୍ଭର କରି ରହୁଛନ୍ତି, ସେମାନଙ୍କୁ ଆମେ କହିବା ପରଭୋଜୀ, ହେଲା କି? ତ ସେଇ ପରଭୋଜୀର ଗୋଟେ ପାର୍ଟ ହେଉଛି ପରଜୀବୀ, ବୁଝିପାରୁଛ ନା ନାହିଁ? ତ ସେ ଯେଉଁ ପରଜୀବୀ ତାଙ୍କ କାମ କ'ଣ, ଏମାନେ ମୃତ ଭୋଜୀମାନଙ୍କ ପରି ଅନ୍ୟ ଜୀବ ମୃତ ଭୋଜୀମାନଙ୍କ ବୁଝିପାରିଲ, ମୃତ ଶରୀର ଯେଉଁଟା ଆମେ ଦେଖିଲେ ପୂର୍ବରୁ ଇଷ୍ଟ ବା କବକମାନେ ଯେମିତି ମୃତ ଶରୀର ଉପରେ ମାନେ କୁଟା ପଚାଶଡ଼ା ଜିନିଷ ବା ପତ୍ର ସେମାନଙ୍କ ଉପରେ ଯେମିତି ବଞ୍ଚିଥାନ୍ତି, ଏମାନେ ସେମିତି ମୃତ ଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟକୁ ସିଧାସଳଖ ଖାଦ୍ୟ ରୂପରେ ପଦାର୍ଥରେ ଗ୍ରହଣ କରିଥାନ୍ତି, ବୁଝିଲେ କି? ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ମଲାଙ୍ଗ ନିର୍ମୂଳି 5.5 ନିର୍ମୂଳି ଲଟା ଦିଆଯାଇଛି ତୁମେ ଦେଖିପାରିବ, ଓ ପ୍ରାଣୀ ଯଥା ପ୍ଲାସ୍ମୋଡ଼ିୟମ୍ ଏବଂ ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ଏହାର ଉଦାହରଣ। ତ ଯେଉଁ ବୀଜାଣୁମାନେ ସବୁ ଅଛନ୍ତି ରୋଗ ତିଆରି କରୁଛନ୍ତି, ସେମାନେ କ'ଣ କରନ୍ତି ନା ଅନ୍ୟ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଆଗକୁ ଯିବା। ତ ପିଲାମାନେ ଏବେ ତୁମକୁ ଯେଉଁ ସସ୍ପେନ୍ସଟା ମୁଁ ରଖିଥିଲି ପୂର୍ବ କ୍ଲାସ୍ରେ, ଯେ ମାନେ ଉଦ୍ଭିଦମାନେ କ'ଣ ପାଇଁ ମାଂସାଶୀ ବା ମାଂସ ଖାଆନ୍ତି ବା ମାନେ ଜୀବମାନଙ୍କୁ ଖାଇଥାନ୍ତି, ସେଇଟାକୁ ଆଜି ଆମେ ବିଡ଼ିଆ ବିଟ୍ ପଢ଼ିବା, ତା'ର ଗୋଟେ ବହୁତ ଭଲ ଭିଜୁଆଲ୍ଟେ ମୁଁ ତୁମକୁ ଦେଖେଇବି, ଦେଖି ସବୁ ବୁଝିପାରିବ। ଦେଖ କେତେକ ଉଦ୍ଭିଦ ଅଛନ୍ତି, ମୁଁ ତୁମକୁ ତା ପୂର୍ବରୁ ପଢ଼ାଇବା ପୂର୍ବରୁ ଟିକିଏ ସମ୍ୟକ ହିନ୍ସ ଦେଇଦେଉଛି ଯାହାକି ଆମେ ପଢ଼େଇଲା ବେଳେ ଜଣାପଡ଼ିଯିବ। ଦେଖ ଯେଉଁଟା କୁହାହେଉଛି ଆମର, ମୁଁ ତୁମକୁ କହିଥିଲି ଯେ ଉଦ୍ଭିଦମାନଙ୍କର କ'ଣ କରନ୍ତି ନା ନର୍ମାଲି ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଆଉ ସେହି ଶ୍ୱେତସାରକୁ ପୁଣି ସେମାନେ କ'ଣ କରନ୍ତି ନା ବିପଚନ ପ୍ରକ୍ରିୟାରେ କନଭର୍ଟ କରିଦିଅନ୍ତି, କେଉଁଥିକୁ ସ୍ନେହସାରକୁ ଆଉ ଗୋଟେ ହେଉଛି ଜୀବସାରକୁ, ବୁଝିଲେ କି? ତ ଭିଟାମିନ୍ ଫିଟାମିନ୍ ସେମାନେ ସବୁ ସେହି ଶ୍ୱେତସାରରୁ ତିଆରି କରିପାରନ୍ତି, କିନ୍ତୁ ପୁଷ୍ଟିସାର ତିଆରି କରିବା ଟିକିଏ ଜଟିଳ ପ୍ରକ୍ରିୟା, ଯାହାକି ନାଇଟ୍ରୋଜେନ୍ର ଉପସ୍ଥିତିରେ ପୁଷ୍ଟିସାର ତିଆରି ହୁଏ। ତ ସେଇଟାକୁ ମୁଁ ପୂର୍ବ କ୍ଲାସ୍ରେ ଯେଉଁଟା ଆମର ପାର୍ଟ ଟୁ ଭିଡ଼ିଓରେ ବହୁତ ଭଲ ଭାବରେ ଡିଟେଲ୍ସରେ ପିକ୍ଚରାଇଜେସନ୍ କରିକି ମୁଁ ତୁମକୁ ବୁଝେଇଛି। ଯେଉଁମାନେ ବି ପାର୍ଟ ଟୁ ଦେଖିନାହୁଁ, ପାର୍ଟ ୱାନ୍ ଦେଖିନାହୁ, କାଇଣ୍ଡଲି ସିରିଏଲ୍ ୱାଇଜ୍ ଦେଖିଆସ, ଦେଖିବ ନିଶ୍ଚିତ ଭାବରେ ଏ ବିଷୟରୁ ଯେକୌଣସି କୋଶ୍ଚିନ୍ ପଡ଼ିବ ତୁମେ ଆଟେଣ୍ଡ କରିପାରିବ, କାହିଁକିନା ବହୁତ ମାନେ କ୍ଲିଅର୍ କ୍ଲାରିଫିକେସନ୍ କରାଯାଉଛି। ଭିଡ଼ିଓଟି ଲେନ୍ଦି ହୋଇପାରେ ପଛେ, କିନ୍ତୁ ତୁମକୁ ଗୋଟେ କନସେପ୍ଟ କ୍ଲିଅର୍ କନସେପ୍ଟଟା ମିଳିଯିବ, ବୁଝିଲେ କି? ତ ପିଲାମାନେ ଏଇ ଯେଉଁ ଉଦ୍ଭିଦ ଯେଉଁ କମଣ୍ଡଳ ଗଛ ଦେଖ, ଏ ଯେଉଁଟା କୁହାହେଇଛି ମାନେ ଇଏ ବହୁତ ପ୍ରକାର ଗଛ ଅଛନ୍ତି, ଏମାନେ କ'ଣ କରନ୍ତି, ଏମାନଙ୍କର କାମ କ'ଣ, ଏମାନେ ପୋକ ଯୋଗୁଁ ସବୁ ଖାଇଦିଅନ୍ତି, ବୁଝିଲେ କି? କ'ଣ ପାଇଁ ଖାଆନ୍ତି ନା ଦେଖ, ଉଦ୍ଭିଦ ତ ତୁମେ ଜାଣିଲ ସାଧାରଣତଃ ମାନେ ସ୍ନେହସାର ଆଉ ଜୀବସାର ଆଉ ହେଉଛି ଶ୍ୱେତସାର, ଏଇଟାକୁ ତ ସେ ନର୍ମାଲି ତିଆରି କରିପାରିଲା, କିନ୍ତୁ ପୁଷ୍ଟିସାର ତିଆରି କରିବା ପାଇଁ ହେଲେ ଟିକିଏ ସ୍ୱତନ୍ତ୍ର ଧରଣର ବ୍ୟବସ୍ଥା ଥାଏ, ଯାହାକୁ ଆମେ କହୁଛୁ ଯେ
ଗୋଟେ ଆମର ଯେଉଁଟା ରହିଛି କ'ଣ ନାଇଟ୍ରୋଜେନ୍ ବା ତାକୁ ଆମେ ଯବକ୍ଷାରଜାନ କହୁଛୁ, ଯବକ୍ଷାରଜାନର ଯେଉଁ ଯୌଗିକମାନଙ୍କୁ ବ୍ୟବହାର କରି ପୁଷ୍ଟିସାର ଖାଦ୍ୟ ଆମର ଯେଉଁଟା ପୁଷ୍ଟିସାର ଖାଦ୍ୟ ପ୍ରସ୍ତୁତ କରିଥାଏ କିଏ ସେ ଯେଉଁଟା ସବୁ ଲିଗୁମିନସ୍ ପ୍ଲାଣ୍ଟ ଆମେ କହୁଛୁ, ଯେଉଁମାନେ ପୁଷ୍ଟିସାର ତିଆରି କରନ୍ତି ବା ତାକୁ ଆମେ ଯେଉଁ ଡାଲି ଜାତୀୟ ଗଛ କହିଥାଉ ସେମାନଙ୍କୁ ଅଧିକ ପରିମାଣରେ ପୁଷ୍ଟିସାର ଦରକାର ହୁଏ ବୁଝିଲା କି। କିନ୍ତୁ ଏଠି କ'ଣ ହେଉଛି ନା କିଛି ଗଛ ଅଛନ୍ତି ସେମାନଙ୍କର ପୁଷ୍ଟିସାର ଆବଶ୍ୟକ ଅଛି, ମାନେ ପୁଷ୍ଟିସାରଟା ମୁଣ୍ଡାମୁଣ୍ଡି ସମସ୍ତଙ୍କୁ ଦରକାର ଅଛି କିନ୍ତୁ ସେମାନେ ରିସିଭ୍ କରିପାରନ୍ତି ବା ତାକୁ ତିଆରି କରିପାରନ୍ତି, କିନ୍ତୁ କିଛି ଗଛ ଅଛନ୍ତି ସେମାନେ ନିଜର ଯେଉଁ ପୁଷ୍ଟିସାର ଯେଉଁଟା ଆବଶ୍ୟକତା ରହିଛି ସେ ପୁଷ୍ଟିସାରକୁ ସେମାନେ କ'ଣ କରନ୍ତି ନିଜେ ମାନେ ନିଜ ତରିକାରେ ତିଆରି କରିପାରନ୍ତି ନାହିଁ ବୁଝିଲା। ତ ସେମାନେ ସେଥିପାଇଁ କ'ଣ କରନ୍ତି, ତୁମେ ଜାଣିଥିବ ପୁଷ୍ଟିସାର ଯେତେବେଳେ ଗଛରେ ତିଆରି ହେଉଛି ତାକୁ ଜୀବଜଗତ ସାରା ଜୀବଜଗତ କ'ଣ କରୁଛି ଗଛ ପତ୍ର ଖାଉଛି ବା ତା ଫଳ ଫୁଲ ଖାଉଛି ସେଥିରୁ କ'ଣ ହେଉଛି ତାକୁ ପୁଷ୍ଟିସାର ମିଳିଯାଉଛି। କିନ୍ତୁ ଇଏ ଯେଉଁ ଗଛ ଅଛି ଏମାନେ କ'ଣ କରନ୍ତି ନା ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ପୁଷ୍ଟିସାର, ସେଥିପାଇଁ ସେମାନେ କ'ଣ କରନ୍ତି ନା ଛୋଟ ଛୋଟ କୀଟ ଜୀବାଣୁ ଏମାନେ ଯେତେବେଳେ ତା ଉପରେ ସବୁ ପଡ଼ନ୍ତି ତାକୁ ସେମାନେ ଖାଦ୍ୟ ରୂପରେ ଗ୍ରହଣ କରିଦିଅନ୍ତି, ଆଉ ସେଇମାନଙ୍କ ଯେଉଁ କୀଟ ଯେଉଁଗୁଡ଼ା ସବୁ ପଡ଼ିଥିବେ ତା ଭିତରେ ପୋକଜୋକ ତ ସେମାନଙ୍କ ଶରୀରରୁ ଯେଉଁ ପୁଷ୍ଟିସାରଟା ଅଛି ଏମାନେ ତାକୁ ସିଧାସଳଖ ଗ୍ରହଣ କରିନିଅନ୍ତି। ତ ଏହି କାରଣ ପାଇଁ ସେମାନେ କ'ଣ କରନ୍ତି ନିଜ ଯେଉଁ ପୁଷ୍ଟି ସାଧନ କରିବା ପାଇଁ ବା ପୁଷ୍ଟିସାରକୁ ବ୍ୟବହାର କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା ଯେଉଁ କୀଟମାନଙ୍କୁ ସବୁ ବା ଛୋଟ ଛୋଟ ଜୀବମାନଙ୍କୁ ସବୁ ମାଛି ମଶା ଏମାନଙ୍କୁ ସବୁ ଖାଇଦିଅନ୍ତି ବୁଝିଲା। ତ ଏବେ ବର୍ତ୍ତମାନ ପଢ଼ିବା, ସେ ହିଁ ଲେଖା ହେଇଛି ଦେଖ, କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟପତଙ୍ଗକୁ ହଜମ କରିପାରନ୍ତି ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ ବୁଝିପାରିଲ। କମଣ୍ଡଳୁ ବା ପିଚର୍ ପ୍ଲାଣ୍ଟ ଏହି ଜାତିର ଏକ ଉଦ୍ଭିଦ, ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବା କାର୍ଯ୍ୟ କରିଥାଏ। ଦିଆଯାଇଥିବା ଚିତ୍ର 5.6 ଏହା ବୁଝିହେବ। ତ ପିଲାମାନେ ଏଠି ବହୁତ ଗୁଡ଼ାଏ ମାନେ ପିକ୍ଚର୍ ଦେଇନାହିଁ କିନ୍ତୁ ମୁଁ ତୁମକୁ ବର୍ତ୍ତମାନ ପିକ୍ଚରାଇଜେସନ୍ କରୁଛି, ବହୁତ ଗୁଡ଼ାଏ ପିକ୍ଚର୍ ଦେଖାଉଛି ଯାହାଫଳରେ କି ତୁମେ ଜାଣିପାରିବ ସେମାନେ ଜୀବମାନଙ୍କୁ କେମିତି ଖାଆନ୍ତି। ତ ପିଲାମାନେ ଏଇ ଯେଉଁ ଉଦ୍ଭିଦ ଗୁଡ଼ାକ ଦେଖୁଛ ଏଇମାନଙ୍କର କାମ ହେଉଛି ଏମାନେ କ'ଣ କରନ୍ତି ନା ମାଂସାଶୀ, ସେମାନେ ମାଂସ ଖାଆନ୍ତି କେମିତି ତା'ର ଗୋଟେ ଭିଜୁଆଲ୍ ତୁମେ ବର୍ତ୍ତମାନ ଦେଖ ବୁଝିପାରିବ। ତ ଏଇଠି ଦେଖ ଗୋଟେ ବର୍ତ୍ତମାନ ଏଇ ମାଛିଟିଏ ତା ଭିତରେ ପଡ଼ିଛି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝିବା। ତ ବର୍ତ୍ତମାନ ଟିକେ ଭିଡ଼ିଓଟିକୁ ଆଗେ ପ୍ରଥମେ ଦେଖିସାର ତା'ପରେ ମୁଁ ବୁଝେଇବି। ଦେଖ କେମିତି ତାକୁ ଟ୍ରାପ୍ରେ ଚାପି ଧରିଛି ଏବଂ ଖାଉଛି, ଏଠି ମଧ୍ୟ ଗୋଟେ ଇମେଜ୍ ଦେଖିପାରିବ। ତ ଏବେ ଦେଖ ପିଲାମାନେ ଯେତେବେଳେ ସେ ମାଛିଟା ପଶୁଛି ସେ ତାକୁ ଚାପିଦେବ ଦେଖ, କାହିଁକିନା ତା'ର ପୁଷ୍ଟିସାରର ଆବଶ୍ୟକତା ରହିଛି କିନ୍ତୁ ସେ ଗଛ ନିଜେ ପୁଷ୍ଟିସାର ତିଆରି କରିପାରୁ ନାହିଁ ବୁଝିପାରିଲ। ଦେଖ ଦେଖିଲ ତ କେମିତି ଚାପିଦେଲା। ତ ଏମିତି କିଛି ଚାପି ସେମାନେ କ'ଣ କରନ୍ତି ନିଜର ପୁଷ୍ଟି ସାଧନ କରନ୍ତି। ତ କେବଳ ଏମିତି ଗଛ ନୁହେଁ, ଆହୁରି ବହୁତ ପ୍ରକାର ଗଛ ଅଛି ଦେଖ ଆଗକୁ, ଆହୁରି ବିଭିନ୍ନ ପ୍ରକାର ଗଛମାନଙ୍କର ସମାହାର ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ ଏବେ ଦେଖ ଇଏ ଆଉ ଗୋଟେ ପ୍ରକାରର ମାନେ ଉଦ୍ଭିଦ ଯିଏକି ତା'ର ସେମିତି ଯେହେତୁ ପୁଷ୍ଟିସାର ସିଏ ତିଆରି କରିପାରୁନାହିଁ ସେଥିପାଇଁ କ'ଣ କରେ ସିଏ ମଧ୍ୟ ଜୀବମାନଙ୍କୁ ଏମିତି ମାରିଦିଏ ଦେଖ, ମାରି ଖାଏ ଦେଖିପାରୁଥିବ ତା ଶରୀର କେମିତି ଅଠାଳିଆ ଅଠାଳିଆ ହେଇଛି, ଯାହାଫଳରେ କ'ଣ ହୁଏ ଜୀବ ସେଥିରେ ଫସିଯାଏ ବୁଝିପାରୁଛ। ଜୀବ ସେଥିରେ ଫସିଗଲେ ସେ ତାକୁ କ'ଣ କରେ ଚାପି ସେମାନଙ୍କ ଭିତରୁ ଯେଉଁ ପାଚକ ରସ ଅଛି ସେ ପାଚକ ରସକୁ ବ୍ୟବହାର କରି ସେଥିରୁ କ'ଣ କରନ୍ତି ନା ଶରୀରର ପୁଷ୍ଟି ସାଧନ କରନ୍ତି ବୁଝିପାରୁଛ ନା ନାହିଁ। ତ ପିଲାମାନେ ଇଏ ଆଉ ଗୋଟେ ପ୍ରକାରର ଅଛ, ଏଇ ଚିତ୍ରଟା କେବଳ ତୁମର ବୁକ୍ରେ ଦିଆହେଇଛି ଯେଉଁଟାକୁ ତୁମେ କମଣ୍ଡଳ ବୋଲି କହୁଛ, ତା'ର ବି ସେମିତି କିଛି ତା ଭିତରେ ପଡ଼ିଗଲା ପରେ ତା'ର ଗୋଟେ ଏମିତି ଲିକ୍ୟୁଡ଼ ଅଛି ହେଲା କି ସେ ଆଟ୍ରାକ୍ଟ କରିବ, କିନ୍ତୁ ତା ଭିତରକୁ ପଡ଼ିଗଲା ପରେ ସେ ଜୁସ୍ରେ ପଡ଼ିଲେ ମାନେ ସେମାନଙ୍କର କ'ଣ ହେବ ନା ହଜମ ପ୍ରକ୍ରିୟା ଆରମ୍ଭ ହେଇଯିବ, ଅର୍ଥ ସେ ମାନେ କୀଟଟା ମରିଯିବ ଆଉ ସେଇଥିରୁ ସେ ତା ଶରୀରରେ କ'ଣ କରିବ ପୁଷ୍ଟି ସାଧନ କରିବ, ଅର୍ଥ ପୁଷ୍ଟିସାରକୁ ସେ ସେଥିରୁ ଗ୍ରହଣ କରିବ ବୁଝିପାରୁଛ ନା ନାହିଁ। ତ ପିଲାମାନେ ଏବେ ଭଲସେ ବୁଝିପାରିଥିବ ନିଶ୍ଚିତ ଭାବରେ ମୁଁ କ'ଣ କହିବାକୁ ଚାହୁଁଥିଲି, କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟପତଙ୍ଗକୁ ହଜମ କରିପାରନ୍ତି ସେମାନଙ୍କୁ ଆମେ ମାଂସାଶୀ ଉଦ୍ଭିଦ କୁହାଯାଏ। କମଣ୍ଡଳୁ ଏହି ଜାତିର ଏକ ଉଦ୍ଭିଦ, ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବା କାର୍ଯ୍ୟ କରିଥାଏ, ଦେଖିଲ ତା'ର ପତ୍ରଟା କେମିତି ମଡ଼ିଫାଏ ହୋଇଛି, ଦିଆଯାଇଥିବା ଚିତ୍ରକୁ ଦେଖି ମଧ୍ୟ ବୁଝିପାରିବ, ତୁମକୁ ଭିଡ଼ିଓ ଦେଖାଇଲେ ମଧ୍ୟ ବୁଝିପାରିଥିବ, ପତ୍ରଟି ରୂପାନ୍ତରିତ ହୋଇ ଏକ ଢାଳ ପରି ହୋଇଥାଏ ଏବଂ ଏହାର ମୁହଁରେ ଏକ ଢାଙ୍କୁଣୀ ଥାଏ, ଏହି ପତ୍ର ସଦୃଶ ପତ୍ରର ଭିତର ଅଂଶକୁ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ, କମଣ୍ଡଳୁ ସଦୃଶ ପତ୍ର ମଧ୍ୟକୁ କୀଟଟି ପଶିଗଲେ ଢାଙ୍କୁଣୀ ଆପେ ଆପେ ବନ୍ଦ ହୋଇଯାଏ ଏବଂ କୀଟଟି ତା ଭିତରୁ ଆଉ ବାହାରିପାରେ ନାହିଁ, ତା ଭିତରେ ରହିଯାଏ ବୁଝିଲା କି। ସୂତା ପରି ସୂକ୍ଷ୍ମ ମାନେ ଜାଲକରେ ଛନ୍ଦି ହୋଇ କୀଟଟି ମରିଯାଏ, କମଣ୍ଡଳୁ କ୍ଷେରିତ ପାଚକ ରସ କ'ଣ କରେ କୀଟକୁ ବିଘଟିତ କରି ହଜମ କରେ, କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ମିଳିଥାଏ ବୁଝିପାରିଲ, ଯେଉଁଟା କହୁଥିଲେ ଏବେ ବୁଝିପାରିଥିବ। ତେଣୁ କମଣ୍ଡଳକୁ ଯେଉଁ ପୁଷ୍ଟିସାରର ଆବଶ୍ୟକତା ଥିଲା ବା ଯବକ୍ଷାରଜାନର ଯେଉଁ ଆବଶ୍ୟକତା ଥିଲା ସେଇଟା ତ ସିଏ ଆଉ ଯବକ୍ଷାରଜାନ ଗ୍ରହଣ କରିପାରିବ ନାହିଁ, ଯେମିତି ଅନ୍ୟ ଉଦ୍ଭିଦମାନେ ସବୁ ଗ୍ରହଣ କରୁଛନ୍ତି ସେ ଯେହେତୁ ସେମିତି ଗ୍ରହଣ କରିପାରିବ ନାହିଁ, ସେଥିପାଇଁ ତାକୁ ଏମିତି କୀଟପତଙ୍ଗମାନଙ୍କୁ ଖାଇକରି ସେଥିରୁ ଯବକ୍ଷାରଜାନ ପାଏ ବୁଝିପାରୁଛ ନା ନାହିଁ। ତ ଏବେ ଆମେ ଆଉ ଆଗକୁ ଯିବା। ତ ପିଲାମାନେ ଏବେ ଆମେ ସହଜୀବୀ ପୋଷଣ ଦେଖିବା, ସହଜୀବୀ ପୋଷଣ କ'ଣ ଯେମିତି ଦେଖ
ଗୋଟେ ଜୀବ ଆଉ ଗୋଟେ ଜୀବ ମିଶିକି ଯଦି ରହନ୍ତି ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି ହେଲା କି ତାହେଲେ ସେଇଟାକୁ ଆମେ ସହଜ ପୋଷଣ କହିବା କେମିତି ଦେଖ କେତେକ ଜୀବ ଆଶ୍ରୟ ଆଉ ପୋଷଣ ପାଇଁ ମିଳିମିଶି ରହନ୍ତି କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି ତ କେତେକ ମାନେ ବୀଜାଣୁ ଅଛନ୍ତି ଆଉ କବକ ମଧ୍ୟ ଅଛନ୍ତି ସେମାନେ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି ଚେର ମାନେ ବୁଝିପାରୁଛନ୍ତି ତା ମୂଳରେ ତ ଉଦ୍ଭିଦଟି କ'ଣ କରେ କବକ ଆଉ ବୀଜାଣୁ ପରି ଜୀବକୁ ବାସସ୍ଥାନ ଆଉ ଖାଦ୍ୟ ଯୋଗାଇଥାଏ ବୁଝିଲା ତ ଖାଦ୍ୟ ଦେଇଥାଏ ସେମାନେ ସେଠି ରୁହନ୍ତି ଆଉ ତା ପ୍ରତିବଦଳରେ ମାନେ କବକମାନେ କ'ଣ କରନ୍ତି କବକ ଆଉ ବୀଜାଣୁଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ ଆଉ ପୋଷକ ଦ୍ରବ୍ୟ ସବୁ ସଂଗ୍ରହ କରନ୍ତି ବୁଝିଲା ଓ ଉଭୟଙ୍କର ସମ୍ପର୍କ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ତେଣୁ ଏ ଯେଉଁ ଉଭୟ ନହେଲେ ସେମାନେ ପରସ୍ପର ବଞ୍ଚିପାରିବେ ନାହିଁ ତେଣୁ କିଛି ଅଛନ୍ତି ତୁମକୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ବହୁତ ସୁନ୍ଦର ଏକ୍ଜାମ୍ପଲ୍ଟେ ଦେଖ ଏଇଟା ଦେଖିଲା ପରେ ନିଶ୍ଚିତ ଭାବରେ ବୁଝିପାରିବ ଏକ ମୁଗ ଚାଷ କରାଉଥିବା ବିଲରୁ ଗୋଟିଏ ମୁଗ ଗଛ ଅତି ସାବଧାନତାର ସହିତ ଉପାଡ଼ ଯେପରି ତା'ର ମୂଳ ଅଂଶ ସମ୍ପୂର୍ଣ୍ଣ ବାହାରକୁ ବାହାରି ଆସିବ ବୁଝିଲା କି ସେହି ଗଛର ମୂଳକୁ ନିରୀକ୍ଷଣ କର କ'ଣ ଦେଖିଲ ଲେଖ ତ ଦେଖିବ ତୁମକୁ ମୁଁ ପୂର୍ବରୁ ଦେଖେଇଥିଲି ଯେ ମୂଳର ସବୁ ନୁଡ଼ୁଲ୍ ପରୀକ୍ଷା ଥାଏ ବୁଝିଲା କି ସେଇଟା ସେକେଣ୍ଡ ପାର୍ଟ ଭିଡ଼ିଓରେ ଅଛି ସହଜୀବୀର ଅନ୍ୟ ଏକ ଉଦାହରଣ ହେଲା ଲାଇକେନ୍ ତ ପିଲାମାନେ ଲାଇକେନ୍ଟା ବହୁତ ସୁନ୍ଦର ପିକ୍ଚର୍ଟିଏ ତୁମକୁ ଦେଖେଇବି ତୁମେ ସମସ୍ତେ ଜାଣିଛ ଦେଖିଛ ମଧ୍ୟ ଲାଇକେନ୍ କିଛି ଅଦ୍ଭୁତ ଜିନିଷ ନୁହଁ ତୁମ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ବାଡ଼ି ବଗିଚାରେ ତୁମେ ନିଶ୍ଚିତ ଭାବରେ ଦେଖିଥିବ କିନ୍ତୁ ବଟ୍ ମୁଁ ତୁମକୁ ଟିକେ ମନେ ପକାଇଦେବି ସେ ଜିନିଷଟା କ'ଣ ହେଲା କି ତ ପିଲାମାନେ ଏଇ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର ବୁଝିପାରିବ ଉପରେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଆଉ ତାକୁ ଗୋଟେ ହୋଲ୍ଡ କରି ରଖିଛି ବୁଝିଲା କି ତ ଦୁଇଟା ଏମାନେ ମିଶିକି ରୁହନ୍ତି ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ପିଗମେଣ୍ଟ ଦେଖାହେଉଛି ତାକୁ ଆଲଜି କହନ୍ତି ଆଉ ଏଇଟାକୁ କହନ୍ତି ଫଞ୍ଜି ବୁଝିଲା କି ଅର୍ଥ ଏଇ ଯେଉଁ ଆଲଜି ମାନେ ଯେଉଁଟା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ତାକୁ ଆମେ ଶୈବାଳ କହୁଛୁ ଆଉ ଏଇଟାକୁ କବକ କହୁଛୁ ଦେଖ ଏ କବକ କ'ଣ କରେ ଏଇ ଯେଉଁ ମାନେ ଲମ୍ବା ଲମ୍ବା ରଡ଼ ପରିକା ଦେଖାହେଉଛି ସେମାନେ ହେଲେ କବକ ହେଲା ତ କବକ ସେମାନଙ୍କ ସହିତ ଆଟାଚ୍ ହେଇକି ରୁହନ୍ତି କାହା ସହିତ ନା ଶୈବାଳ ସହିତ ତ କ'ଣ ପାଇଁ ଆଟାଚ୍ ହେଇକି ରୁହନ୍ତି ନା କବକମାନେ କ'ଣ କରନ୍ତି ନା ଯେହେତୁ ତାଙ୍କର ଆଲୋକ ଶେଷଣ ପ୍ରକ୍ରିୟା କରିବାର କ୍ଷମତା ନଥାଏ ଅର୍ଥ ସେମାନଙ୍କର ଗ୍ରୀନ୍ ପିଗମେଣ୍ଟ ନଥାଏ ଯେଉଁଟାକୁ ଆମେ ସବୁଜ କଣା କହୁଛୁ ସେଇଟା ନଥାଏ ବୋଲି ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ତେଣୁ ସେମାନେ କ'ଣ କରନ୍ତି ନା ମାନେ ଜଳ ଆଉ ଖଣିଜ ଲବଣ ସବୁ ଶୋଷିକିରି ଏଇଠି ଦେଖ ଏ ବଡ଼ ଚିତ୍ରରେ ଦେଖିପାରୁଥିବ ଶୋଷିକି କ'ଣ କରନ୍ତି ଏଇ ଯେଉଁ ଆଲଜିକି ସବୁ ଦିଅନ୍ତି ଅର୍ଥ ସବୁଜ କଣା ଯେଉଁଠି ଥିବା ଶୈବାଳକୁ ଦିଅନ୍ତି ବୁଝିପାରୁଛ ତାହେଲେ ଶୈବାଳ ନିଜ ଖାଦ୍ୟ ପ୍ରସ୍ତୁତ କରିବା ସହିତ ଏ ଯେଉଁ ଫଞ୍ଜି ସବୁ ଅଛନ୍ତି ବା ତୁମେ ଯେଉଁଗୁଡ଼ା ଦେଖୁଛ ଜାଣିପାରୁଥିବ ନିଶ୍ଚିତ ଭାବରେ ଏଗୁଡ଼ା ସବୁ କ'ଣ ଏଗୁଡ଼ା ହେଉଛି କବକ ତ ଏ କବକମାନଙ୍କୁ ମଧ୍ୟ ସେ ଖାଦ୍ୟ ଯୋଗାଇଥାନ୍ତି ବୁଝିଲା ତ କବକମାନେ ବଞ୍ଚି ରୁହନ୍ତି ଏବଂ ଏ ଯେଉଁ ଆଲଜି ଦେଖୁଛ ଯେଉଁଟାକୁ ତୁମେ ଶୈବାଳ କହୁଛ ସେମାନେ ମଧ୍ୟ ବଞ୍ଚିକି ରୁହନ୍ତି ବୁଝିଲା ତ ଏମିତି କିଛି ପ୍ରୋସିଜର ଏମାନେ ଯେଉଁ ଲାଇକେନ୍ ଦେଖୁଛ ଲାଇକେନ୍ ଇଏ ସମ୍ପୂର୍ଣ୍ଣ ଭାବରେ ଏମିତି କିଛି ପ୍ରୋସିଜର ମିଶିକି ଥାଏ ବୁଝିପାରୁଛ ନା ନାହିଁ ତ ଏମିତି ସେମାନେ ମିଳାମିଶା ହୋଇକି ଚଳିବାକୁ ଆମେ ସହଜ ପୋଷଣ କରିଥାଉ ବୁଝିପାରୁଛ ନା ନାହିଁ ତ ଏବେ ଆମେ ବହି ବିଷୟକୁ ଯିବା ତ ଲାଇକେନ୍ ବିଷୟରେ ତ ସମ୍ପୂର୍ଣ୍ଣ ଭଲସେ ବୁଝିଲ ତେଣୁ ଏଠି କ'ଣ ହେଉଛି ନା ଶୈବାଳ କବକ ଆଶ୍ରୟ ଦିଏ ଶୈବାଳକୁ କବକଟା ଆଶ୍ରୟ ଦିଏ ବୁଝିଲା ଆଉ ତାକୁ ଖଣିଜ ଲବଣ ଆଉ ଜଳ ଯୋଗାଇ ଦିଏ ଲାଇକେନ୍ର ବଂଶ ଯେଉଁ ବିସ୍ତାର ହୁଏ ସେଇଟା କବକମାନଙ୍କ ଦ୍ୱାରା ହୁଏ ବୁଝିପାରୁଛ ନା ନାହିଁ ଆଉ କ'ଣ ହୁଏ ନା ପ୍ରତିଦାନରେ ଶୈବାଳ କ'ଣ କରେ ଆଲୋକ ଶେଷଣ ପ୍ରକ୍ରିୟା କରି ବା ପ୍ରସ୍ତୁତ କରି ଖାଦ୍ୟ ମଧ୍ୟ କବକକୁ ଯୋଗାଇଥାଏ ନିଜେ ଖାଏ ଏବଂ କବକକୁ ମଧ୍ୟ ଯୋଗାଏ ତ ଏମିତି ମିଳିମିଶି ରହିବାକୁ କହନ୍ତି ସହଜୀବୀ ପୋଷଣ ବୁଝିପାରୁଛ ନା ନାହିଁ ତ ଏଇଠି ମଧ୍ୟ ଦୁଇଟା ଦେଇଛି ଯେଉଁଟା ହେଉଛି କ୍ରଷ୍ଟଚ୍ ଲାଇକେନ୍ ଆଉ ଗୋଟେ ହେଉଛି ଫୋଲିଓଜ୍ ଲାଇକେନ୍ ତ ଇଏ ଦୁଇଟା ଲାଇକେନ୍ର ଦିଆହେଇଛି ଆହୁରି ବହୁତ ପ୍ରକାର ଲାଇକେନ୍ ଅଛନ୍ତି ଏଠି ଯେମିତି ଚିତ୍ର ତୁମକୁ ମୁଁ ଦେଖେଇଥିଲି ଏ ଦେଖ ଏମିତି ବହୁତ ପ୍ରକାର ଲାଇକେନ୍ ସବୁ ଅଛନ୍ତି ବୁଝିଲା କି ତ ସେମିତି କିଛି ଲାଇକେନ୍କୁ ସେ ଆଇଡେଣ୍ଟିଫାଏ କରାହେଇଛି ତ ପିଲାମାନେ ଏବେ ମାନେ ଯେଉଁଟାକି ତୁମମାନଙ୍କ ପାଇଁ କିଛି ପଡ଼ିଲା ବା ଆମର ଯେଉଁ ମଣିଷ କେମିତି ଖାଦ୍ୟ ଖାଉଛି ଜୀବଜଗତ ଯେଉଁଟା ଆମର ଗାଈ ମେଣ୍ଢା ଛେଳି ମାନେ ଉଦ୍ଭିଦଙ୍କୁ ଛାଡ଼ିଦେଲେ ପ୍ରାଣୀମାନେ କେମିତି ପୋଷଣ ମାନେ ସାଧନ କରୁଛନ୍ତି ବା ଖାଇପିଇ ବଞ୍ଚୁଛନ୍ତି ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ପ୍ରାଣୀମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ଏଇଟା ତ ତୁମେ ଜାଣିଛ ଉଦ୍ଭିଦ ଛଡ଼ା ଆଉ କେହି ବି ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ ତେଣୁ ଏଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ ବୁଝିପାରିଲ ସେହିସବୁ ଖାଦ୍ୟରେ ବିଭିନ୍ନ ପ୍ରକାରର ପୁଷ୍ଟିସାର ଥାଏ ସ୍ନେହସାର ଶ୍ୱେତସାର ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ଶୈଳୀକୃତ କରିଥାନ୍ତି ବୁଝିପାରୁଛ ପ୍ରାଣୀମାନେ ଖାଇଲା ପରେ ଶୈଳୀକୃତ କରନ୍ତି ପରେ ସେହି ପଦାର୍ଥଗୁଡ଼ିକୁ ନିଜ ଶରୀରର ବୃଦ୍ଧି ଆଉ ବିକାଶରେ ବିନିଯୋଗ ବା ନିୟୋଜିତ କରନ୍ତି ବୁଝିପାରୁଛ ନା ନାହିଁ ତ ପ୍ରଥମେ ସେମାନେ ଖାଆନ୍ତି ସେ ଯେଉଁ କମ୍ପ୍ଲେକ୍ସ ଫୁଡ଼୍ ଗୁଡ଼ାକ ବା ତୁମେ ଯେଉଁଟା ତାକୁ ଜଟିଳ ଖାଦ୍ୟ କହୁଛ ତୁମ ଶରୀରରେ ଥିବା ପାଚକ ରସ ତାକୁ ସରଳୀକୃତ କରେ ଆଉ ସରଳୀକୃତ ଖାଦ୍ୟଟା କ'ଣ ହୁଏ ନା ତୁମ ଶରୀରରେ ବିଭିନ୍ନ କାର୍ଯ୍ୟରେ ବୃଦ୍ଧି ବିକାଶରେ ନିୟୋଜିତ ହୁଏ ବୁଝିପାରୁଛ ତ ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରନ୍ତି ନାହିଁ କି ତେଣୁ ସେମାନଙ୍କର ଖାଦ୍ୟାଭ୍ୟାସ ବିଭିନ୍ନତା ଦେଖାଯାଏ ଆସ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ଅନୁଧ୍ୟାନ କରିବା ତ ତୁମେ ଜାଣିଥିବ ପ୍ରାଣୀମାନେ ଗୋଟିଏ ଜାଗାରେ ତ ରହୁନାହାନ୍ତି ଯେ ସେମାନେ ଏକା ପ୍ରକାର ଖାଦ୍ୟ ଖାଇ ବଞ୍ଚିପାରିବେ ତେଣୁ ତାଙ୍କୁ ଯେହେତୁ ବିଭିନ୍ନ ପ୍ରକାର ଜାଗାକୁ ଯିବାକୁ ପଡ଼ୁଛି କ୍ଲାଇମେଟିକାଲ ଯେଉଁ ଆମର ଚେଞ୍ଜେସ୍ ଅଛି ଯେଉଁଟା ଆମର ରିଜନ୍ ଟୁ ରିଜନ୍ କ୍ଲାଇମେଟିକାଲ ଚେଞ୍ଜେସ୍ ଅଛି ତ ପାଣିପାଗ ସବୁ ଜାଗାରେ ସମାନ ନୁହେଁ ତେଣୁ ପାଣିପାଗ ସହିତ ଆଡ଼ାପ୍ଟ କରି ରହିବା ପାଇଁ ହେଲେ ସମସ୍ତଙ୍କର ଖାଦ୍ୟ ଖାଇବା ଅଭ୍ୟାସ କିଛି ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ତ ସେହି ଅଭ୍ୟାସକୁ ଆମେ ଦେଖିବା ଦେଖ ଖାଦ୍ୟାଭ୍ୟାସ କ'ଣ କେମିତି
ତୁମ ଚାରିପଟେ ଥିବା ବିଭିନ୍ନ ପ୍ରାଣୀମାନେ କିପରି ଖାଦ୍ୟ ଖାଆନ୍ତି କେବେ ଚିନ୍ତା କରିଛ କି? ସମସ୍ତେ କ'ଣ ଆମ ପରି ପାଟି, ଦାନ୍ତ, ଜିଭ ମାନେ ସେମାନଙ୍କର ଅଛି କି? ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ କୁହାଯାଏ, ବୁଝିଲେ କି? ଖାଦ୍ୟ ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ କୁହାଯାଏ, ବୁଝିପାରୁଛ? କିଏ ଚୋବେଇ ଚୋବେଇ ଖାଇଥାଏ, ତ ଆଉ କିଏ ଫାଡ଼ି ଫୁଡ଼ି ଚିରି ଚାରି ପାକୁଳି କରି ଗିଳି କରି ଆଉ ଶୋଷି କରି ମଧ୍ୟ ଖାଇଥାନ୍ତି। ତ ସମସ୍ତଙ୍କର ଖାଦ୍ୟ ଖାଇବା ପ୍ରୋସିଜିଓର ବା ଷ୍ଟାଇଲ୍ କିଛି ଅଲଗା। ତୁମର ଘର ବାହାରେ ପ୍ରାଣୀମାନଙ୍କର ଖାଦ୍ୟ ଖାଇବା ଅନୁଭୂତିକୁ ମନେ ପକାଇ ନିମ୍ନୋକ୍ତ ସାରଣୀ ପ୍ରସ୍ତୁତ କର। ତ ପିଲାମାନେ ଏଇ ଯେଉଁ ସାରଣୀଟା ଦିଆହେଇଛି ଏଇଟାକୁ ତୁମେ ତୁମର ଖାଦ୍ୟାଭ୍ୟାସକୁ ମନେ ପକାଇକି ଲେଖିବ। ତୁମ ଚତୁଃପାର୍ଶ୍ୱରେ କେଉଁ ପ୍ରକାର ଯେଉଁ ଜୀବ ସବୁ ଅଛନ୍ତି ସେମାନେ କ'ଣ କେମିତି ଖାଉଛନ୍ତି ଏଇଟା ନିଶ୍ଚିତ ଭାବେ ତୁମେ ଘରେ ବାହାରେ ସବୁ ଜାଗାରେ ଦେଖୁଥିବ। ଏଇଟା ତୁମ ପାଇଁ କାମ ରହିଲା। ପିମ୍ପୁଡ଼ି କେମିତି ଖାଏ, ମଶା, ମାଛି, ଉକୁଣି, ବଗ, ପାରା ଏସବୁକୁ ତୁମେ ପୂରଣ କରି ତୁମ ଶିକ୍ଷକଙ୍କୁ ଦେଖାଇବ। ତାପରେ ଆମେ ଗୋଟେ ବହୁତ ସୁନ୍ଦର କଥାଟିଏ ପଢ଼ିବା ଆଜି। ତୁମେ ଜାଣିଛ କି ତାରକା ମାଛ ଯେଉଁ ଷ୍ଟାର୍ ଫିସ୍ର ଖାଦ୍ୟ ହେଲା ଗେଣ୍ଡା ଆଉ ଶାମୁକା? ଗେଣ୍ଡା ଶାମୁକା ତ ତୁମେ ଜାଣିଥିବ ନିଶ୍ଚିତ ଭାବରେ। ଆମେ ଓଡ଼ିଆ ପିଲା ସମସ୍ତେ ଗେଣ୍ଡା ଆଉ ଶାମୁକା ସବୁ ପୋଖରୀ ନଦୀ ନାଳର ସବୁ ଦେଖିଥାଉ। ସେମାନଙ୍କର କଅଁଳ ମାଂସାଳ ଦେହ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େ ହୋଇ ରହିଥାଏ। ତୁମେ ଦେଖିଥିବ ଗେଣ୍ଡା ଆଉ ଶାମୁକା ଯେତେବେଳେ ଚଲାବୁଲା କରନ୍ତି ସେତେବେଳେ ତାଙ୍କର ମାଂସାଳ ଶରୀରକୁ ବାହାରକୁ କାଢ଼ନ୍ତି, ନଚେତ୍ ସେମାନେ କ'ଣ କରନ୍ତି ନା ସେହି ଶରୀରଟାକୁ ଭିତରେ ରଖିଦିଅନ୍ତି। ତା'ର ମୁଖ୍ୟ ଉପାଦାନ କ୍ୟାଲସିୟମ୍ କାର୍ବୋନେଟ୍ ଅଟେ। ତ ତୁମର ଯେଉଁ ଗେଣ୍ଡା ଶାମୁକା ଦେଖୁଛ, ତୁମକୁ ଗୋଟେ ଇମେଜ୍ ଦେଖାଉଛି, ଦେଖ। ତ ପିଲାମାନେ ଏଇସବୁ ହେଉଛନ୍ତି ଗେଣ୍ଡା, ବୁଝିଲା କି? ଇଏ ବିଭିନ୍ନ ପ୍ରକାରର ସବୁ ଗେଣ୍ଡା ଦେଖନ୍ତି। ତ ଏଇ ଯେଉଁ ଜିନିଷଟା ଦେଖୁଛ ତା ଶରୀର ବାହାରକୁ ବାହାରି ଆସିଛି ସେଇଟା ହେଉଛି ତାଙ୍କର ମାଂସାଳ ଶରୀର, ବୁଝିଲେ କି? କିନ୍ତୁ ସେମାନେ କ'ଣ କରନ୍ତି ନା ସେ ମାଂସାଳ ଶରୀରକୁ ମାନେ ତା ଭିତରେ ଯେଉଁଟା ଆମର ଗୋଟେ କଭର୍ ଅଛି ଦେଖ, ଗୋଟେ ସେଲ୍ ଅଛି ଆଉଟର୍ ସେଲ୍, ତାର ଭିତରେ ସେମାନେ କ'ଣ କରନ୍ତି ଲୁଚି ରୁହନ୍ତି। କାରଣ ଏଇଟା ହେଉଛି ଗୋଟେ ମାନେ ଟିକେ ହାର୍ଡ଼ ସବଷ୍ଟାନ୍ସଟା ଯେଉଁଟାକି ସେମାନଙ୍କୁ କ'ଣ କରେ ପ୍ରୋଟେକ୍ଟ କରେ, ବୁଝିପାରୁଛ ନା ନାହିଁ? ତ ଏଇଟା କେଉଁଥିରେ ତିଆରି ହେଇଛି ନା କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହେଇଛି। ତ ମୁଖ୍ୟ ଉପାଦାନ ଏଥିରେ ଅଛି କ୍ୟାଲସିୟମ୍ କାର୍ବୋନେଟ୍, ବୁଝିପାରୁଛ? ଗେଣ୍ଡା ଓ ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରିଥାନ୍ତି ତାରକା ମାଛ କ'ଣ କରେ ନା ସେତେବେଳେ ତା'ର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କର କଅଁଳ ମାଂସକୁ ଖାଇଦିଏ, ବୁଝିପାରିଲ? ତ ଗୋଟେ ବହୁତ ବଢ଼ିଆ ଭିଜୁଆଲ୍ଟେ ଦେଖେଇବି, ଯାହାକୁ ଦେଖିଲା ପରେ ତୁମେ ବୁଝିପାରିବ ଯେ ଗେଣ୍ଡା ଶାମୁକାମାନଙ୍କୁ ତାରକା ମାଛ ବା ଷ୍ଟାର୍ ଫିସ୍ ଯେଉଁଟା କହୁଛ ସେମାନେ କେମିତି ଖାଆନ୍ତି। ତ ବର୍ତ୍ତମାନ ଏନ୍ଜୟ କର ଭିଡ଼ିଓଟିକୁ ଦେଖି। ତ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖି ଦେଖ ସେ କେମିତି ତା'ର ପାକସ୍ଥଳୀ ଭିତରେ ମାନେ ଗେଣ୍ଡା ହେଉ କିମ୍ବା ଶାମୁକା ହେଉ ତାକୁ ପୁରେଇକି ନିଜର ମାନେ ଖାଦ୍ୟ ଗ୍ରହଣ କରିଥାଏ, ବୁଝିପାରୁଛ ନା ନାହିଁ? ତ ଏମିତି କିଛି ତା'ର ପାକସ୍ଥଳୀକୁ ବାହାର କରି ତା'ର ମାଂସାଳ ଶରୀରକୁ ସେ ଖାଇ ନେଇଥାଏ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ବହି ବିଷୟକୁ ଯିବା। ତ ପିଲାମାନେ ତାରକା ମାଛ କେମିତି ଖାଦ୍ୟ ଖାଉଛି ଦେଖିଲ ତା'ର ପାକସ୍ଥଳୀକୁ କାଢ଼ିକି। ତ ପିଲାମାନେ ଭିଡ଼ିଓଟି କ'ଣ କେମିତି ଲାଗିଲା ତୁମକୁ ମୁଁ ଜାଣିନାହିଁ, ତଥାପି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ସେଥିରୁ ଗୋଟେ ଇନ୍ସପିରେସନ୍ ମିଳେ। ଆଉ ଯେଉଁଟା ରହିଛି ପରବର୍ତ୍ତୀ ଷ୍ଟେଜ୍ରେ ଆମେ ପଢ଼ିବା ପରିପାକ ବିଭାଗ ଆଉ ପରିପାକ କ୍ରିୟା, ତୁମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ଘଟୁଛି ସେଇଟା କେମିତି ତୁମ ଶରୀର ଭିତରେ କ'ଣ ସବୁ ହେଉଛି, ତୁମେ କେମିତି ଖାଦ୍ୟ ହଜମ କରୁଛ ଆଉ କେମିତି ଖାଦ୍ୟ ସବୁ ବିଭିନ୍ନ ପ୍ରକାର ଉପାୟରେ ତୁମ ଶରୀରରେ ବିନିଯୋଗ ହେଉଛି ସେ ବିଷୟରେ ଆମେ ଡିଟେଲ୍ସରେ ବୁଝିବା। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ସୋ ଷ୍ଟୁଡେଣ୍ଟସ୍, ଲାଷ୍ଟଲି ଆଇ ୱୁଡ଼ ଲାଇକ୍ ଟୁ ସେ ଥ୍ୟାଙ୍କ ୟୁ ଟୁ ଅଲ୍ ଅଫ୍ ମାଇ ଷ୍ଟୁଡେଣ୍ଟସ୍। ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର୍। ସୋ ୱିଲ୍ ମିଟ୍ ସୁନ୍ ଇନ୍ ଆୱର୍ ନେକ୍ସଟ ଭିଡ଼ିଓ। ସୋ ଟିଲ୍ ଦେନ୍ ଟେକ୍ କେୟାର।